ଗଜପତି ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କର 5 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ। କ୍ରିପ୍ଟୋରେ 75 ଲକ୍ଷରୁ ଅଧିକ ଟଙ୍କା ନିବେଶ ନେଇ କ୍ରିପ୍ଟୋ ଏଜେନ୍ସିକୁ ଚିଠି ଲେଖିଲା ଭିଜିଲାନ୍ସ। ବଡ଼ଦେଳରୁ ପଥର ଖସିବା ଘଟଣାକୁ ସ୍ୱୀକାର କଲା ଶ୍ରୀମନ୍ଦିର ପ୍ରଶାସନ। ଖସିଥିବା ପଥର ଖଣ୍ଡକୁ ଏଏସ୍ଆଇକୁ କରାଯାଇଛି ହସ୍ତାନ୍ତର। ତଦନ୍ତ ପରେ କେଉଁ ସ୍ଥାନରୁ ପଥର ଖସିଛି ଜଣାପଡ଼ିବ କହିଲେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। କମ୍ପୁଛି ଧାମନଗର, ଚାଲିଛି ହାଇଭୋଲଟେଜ୍ ପ୍ରଚାର। ତିହିଡ଼ି ବ୍ଲକରେ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମଧ୍ୟ ବିଭିନ୍ନ ସ୍ଥାନରେ କରୁଛନ୍ତି ପ୍ରଚାର। ବିଜେଡି ଓ କଂଗ୍ରେସ ପକ୍ଷରୁ ମଧ୍ୟ ହେଭିୱେଟ୍ ନେତାଙ୍କ ପ୍ରଚାର ଜାରି। ଶବକୁ ମିଳୁନି ମଶାଣି, ଉମରକୋଟ ବୁଲିପଡ଼ନା ଗାଁରେ ମଶାଣି ବିବାଦରୁ କାଲିଠାରୁ ପଡ଼ି ରହିଛି ବୃଦ୍ଧଙ୍କ ମୃତଦେହ। ମୃତକଙ୍କ ପରିବାର ଧର୍ମ ପରିବର୍ତ୍ତନକୁ ନେଇ ଲାଗି ରହିଛି ବିବାଦ। ମୃତଦେହକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଜିଦ୍ରେ ଅଟଳ ଗାଁ ଲୋକେ। ଅଭିଯୋଗ ସତ୍ତ୍ୱେ ପହଞ୍ଚି ନାହିଁ ପୋଲିସ। ପଟାମୁଣ୍ଡାଇ କେନାଲର ତ୍ରିବେଣୀଶ୍ୱରରେ ବିରାଟକାୟ ଘାଇ ବଢ଼ି ବଢ଼ି ଚାଲିଲାଣି। 100 ଫୁଟରୁ ଅଧିକ ଭାସିଗଲାଣି 5ଟି ଦୋକାନ ଘର। ଘାଇ ମନୁଷ୍ୟକୃତ ହୋଇଥିବା କହିଲେ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ। ମରାମତି ପାଇଁ ଚାଲିଛି କାମ। ମହାବାତ୍ୟାକୁ ପୁରିଲା 23 ବର୍ଷ ବିପର୍ଯ୍ୟ ପ୍ରସ୍ତୁତି ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା କହିଲେ ମଣିଷ ଜୀବନଠାରୁ ଆଉ କିଛି ମୂଲ୍ୟବାନ ନୁହେଁ। କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ ହେଲା ସଚେତନତା ମାରାଥନ୍।